ଆଉ ପାରୁନି। ଆଖି ପାଟି ଦେହ ସବୁ ଜଳୁଛି। ଧୀରେ ଧୀରେ ମୁଁ ନିସ୍ତେଜ ହୋଇଯାଉଛି। ମୋତେ ଆତ୍ମହତ୍ୟା କରିବାକୁ ଇଚ୍ଛା ହେଲେ ବି ମୋ ପାଖରେ ଶକ୍ତି ନାହିଁ, କିମ୍ବା ମୋର ସ୍ୱାଭାବିକ ମୃତ୍ୟୁ ବି ହେଉନି। ମୋତେ ହୋଇଥିବା ରୋଗର କୌଣସି ଚିକିତ୍ସା ନାହିଁ। ମୋ ପରିବାର ଲୋକଙ୍କ ମୁହଁକୁ ମୁଁ ଆଉ ଚାହିଁପାରୁନି। ମୋତେ ମୃତ୍ୟୁ ଦରକାର, ମୋତେ ମୃତ୍ୟୁ ଦିଅ। ମୁଁ ଏମିତି ଡ୍ରେଡେଡ୍ ଡିଜିଜ୍ରେ ପଡ଼ିଛି ଯେଉଁଟା ଇନକ୍ୟୁରେବୁଲ ଏବଂ ଡାକ୍ତରମାନେ ମନା କରିଦେଇଛନ୍ତି। ଶରୀର ଯେତେବେଳେ ସାଥ ନଦିଏ ସେତେବେଳେ ବୋଧେ ଜଣେ ମଣିଷ ମୃତ୍ୟୁକୁ ଖୋଜେ। ଦର୍ଶକ ବନ୍ଧୁ, ଜୀବନ ଭିକ୍ଷା ମାଗୁଥିବା ଲୋକଙ୍କୁ ଆପଣ ବହୁତ ଦେଖୁଥିବେ, କିନ୍ତୁ ମୃତ୍ୟୁର ଭିକ ମାଗୁଥିବା ଲୋକ ବୋଧହୁଏ ବହୁତ କମ୍ ଦେଖିବାକୁ ମିଳନ୍ତି। ଇଏ ହେଉଛନ୍ତି ସେମିତି ଜଣେ ବ୍ୟକ୍ତି ଯିଏ ମୃତ୍ୟୁର ବାଟକୁ ଚାହିଁ ବସିଛନ୍ତି, କାରଣ ଶରୀର ଭିତରେ ହେଉଥିବା ଅସହ୍ୟ ଯନ୍ତ୍ରଣା ତାଙ୍କୁ ବଞ୍ଚିବାକୁ ଦେଉନି, କିମ୍ବା ମୃତ୍ୟୁ ତାଙ୍କ ପାଖ ମାଡ଼ୁନି। ଜୀବନର ବୋଝକୁ ବୋହି ଚାଲିଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଭୁବନେଶ୍ୱର କଳିଙ୍ଗ ବିହାରରେ ରହୁଥିବା 69 ବର୍ଷୀୟ ଭାସ୍କର ବାରିକ। କଟକ ଜିଲ୍ଲା ମାହାଙ୍ଗା କୁସୁପୁର ଅଞ୍ଚଳର ଭାସ୍କର ପିଟିଆଇର ପୂର୍ବତନ କର୍ମଚାରୀ ଥିଲେ। 1984 ମସିହାରୁ ଅସୁସ୍ଥ ହେଲେଣି ଭାସ୍କର। ପ୍ରାୟ 100 ଜଣ ଡାକ୍ତରଙ୍କ ନିକଟରେ ସେ ଚିକିତ୍ସିତ ହେବା ସହ ରାଜ୍ୟର ବଡ଼ ବଡ଼ ଡାକ୍ତରଖାନାରୁ ସେ ଫେରି ଆସିଲେଣି। ଆୟୁର୍ବେଦ ତିବ୍ବତୀୟ ଚିକିତ୍ସାଠୁ ଆରମ୍ଭ କରି ସବୁ ପ୍ରକାରର ଚିକିତ୍ସା ସେ କରିସାରିଲେଣି, କିନ୍ତୁ ଆରୋଗ୍ୟ ହେବା ତ ଦୂରର କଥା। ଦିନକୁ ଦିନ ଶରୀରରେ ରୋଗ ଓ ଯନ୍ତ୍ରଣା ତାଙ୍କର ବଢ଼ିବାକୁ ଲାଗିଛି, ଏପରିକି ସେ ଆଉ ସୁସ୍ଥ ହୋଇପାରିବେ ନାହିଁ ବୋଲି ଡାକ୍ତର ମଧ୍ୟ କହିସାରିଲେଣି। ପ୍ରତି ମୁହୂର୍ତ୍ତରେ ସେ ଯେଉଁ ଯନ୍ତ୍ରଣା ପାଉଛନ୍ତି ତାହା ମୃତ୍ୟୁର କଷ୍ଟଠାରୁ ବି ବଳି ପଡ଼ୁଛି। ସମ୍ମାନଜନକ ଜୀବନ ଭଳି ସମ୍ମାନଜନକ ମୃତ୍ୟୁ ଦେବା ଲାଗି ସେ ପ୍ରଥମେ ହାଇକୋର୍ଟ ବିଚାରପତି ଆଉ ଏବେ ରାଜ୍ୟପାଳଙ୍କୁ ଅନୁରୋଧ କରିଛନ୍ତି। ମାନେ ସେ ଯନ୍ତ୍ରଣା କହି ହେବନି, ଆଖିରୁ ଲୁହ ବାହାରି ଯାଉଛି, କଥା କହିପାରୁନି, ଏଥର ପାଟି ଶୁଖିଯାଉଛି, ଆଡ଼େ ରେକ୍ଟମ୍ଟା ଜଳୁଛି, ପେଟ ଭିତରେ ଜଳୁଛି, ପାଟି ଜଳୁଛି, ଦେହ ସାରା ଜଳୁଛି, ଦିସ୍ ଇଜ୍ ଦି କଣ୍ଡିସନ୍। ଆଉ ତେଣୁ ମୋର ଆପିଲ୍ ଟୁ ଅଲ୍ ପଲିଟିକାଲ୍ ପାର୍ଟିଜ୍, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ଅଲ୍ ଦି ଗଭର୍ଣ୍ଣର୍ସ ଆଣ୍ଡ ଚିଫ୍ ମିନିଷ୍ଟର୍ସ, ଅଲ୍ ଦ ଲେଜିସ୍ଲେଟର୍ସ ଆଣ୍ଡ ସାଂସଦ MPs ଅଫ୍ ଲୋକସଭା ଆଣ୍ଡ ରାଜ୍ୟସଭା, ଏ ବିଷୟରେ ଗଭୀର ଅନୁଶୀଳନ କରିକିରି ଗୋଟିଏ କରାଯାଉ, ୟୁଥାନାସିଆ ପାଇଁ ଗୋଟିଏ ଲ କରାଯାଉ। ମୁଁ ଗଭର୍ଣ୍ଣର୍କୁ ଦେଇଛି, ଇନେ ଗୁଡ଼ ଫେଥ୍ ପଠାଇଦେଲି ସବୁଯାକ ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟ 3 ବର୍ଷ ତଳେ, ଆଉ କିନ୍ତୁ ମୁଁ ପଠାଇ ଦେଇଛି, ମୋ ପାଖରେ ଯେଉଁ ଥିଲା କୋରିଅର୍ରେ ପଠାଇଛି ସେ ଜିନିଷ ବି କୁଆଡ଼େ ହଜିଗଲାଣି। ଭାରତୀୟ ଆଇନ ବ୍ୟବସ୍ଥା ଅନୁସାରେ ଯଦି କୌଣସି ବ୍ୟକ୍ତି କେବଳ ଜୀବନ ରକ୍ଷାକାରୀ ମେସିନ୍ ବା ଭେଣ୍ଟିଲେଟର ଜରିଆରେ ଜୀବିତ ଅଛନ୍ତି, କିନ୍ତୁ ତାଙ୍କ ମସ୍ତିଷ୍କର ମୃତ୍ୟୁ ହୋଇସାରିଛି, ଏଭଳି ସ୍ଥିତିରେ ଏକ ଡାକ୍ତରୀ ଦଳଙ୍କ ରିପୋର୍ଟ ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜୀବନ ରକ୍ଷାକାରୀ ମେସିନ୍ ବା ଭେଣ୍ଟିଲେଟର କାଢ଼ି ନିଆଯାଇ ତାଙ୍କୁ ମୃତ୍ୟୁର ଅନୁମତି ଦିଆଯାଇପାରିବ। କିନ୍ତୁ ମସ୍ତିଷ୍କ ଆକ୍ଟିଭ୍ ଥାଇ ରୋଗରେ ପୀଡ଼ିତ ବ୍ୟକ୍ତି ନିଜ ଇଚ୍ଛାରେ ମୃତ୍ୟୁବରଣ କରିପାରିବେ ନାହିଁ, କୌଣସି ଡାକ୍ତର ଏଥିପାଇଁ ତାଙ୍କୁ ସହାୟତା କରିବେ ନାହିଁ, କାରଣ ପ୍ରତ୍ୟେକ ଜୀବନ ଅମୂଲ୍ୟ। ତେବେ କେବଳ ନିଜ ପାଇଁ ନୁହେଁ, ତାଙ୍କ ଭଳି ଯନ୍ତ୍ରଣା ଭୋଗୁଥିବା ଶହ ଶହ ରୋଗୀଙ୍କ ପାଇଁ ଅନୁରୋଧ କରିଛନ୍ତି ଭାସ୍କର, ଯେ ବିଦେଶ ଭଳି ଆମ ଦେଶରେ ବି ମୋ ଭଳି ରୋଗୀମାନଙ୍କ ପାଇଁ ଏକ ନିୟମ ଆଣନ୍ତୁ ଏବଂ ମୋତେ ଇଚ୍ଛା ମୃତ୍ୟୁ ଦିଅନ୍ତୁ। ଯଦି ମୋର ଏବେ ମୃତ୍ୟୁ ହୁଏ ତାହେଲେ ମୁଁ ଖୁସି ହେବି ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି ଭାସ୍କର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।